morning, my dear children. How are you? I hope you all are fine. Thank you, my dear. ପିଲାମାନେ ଆଜି ଆମେ ପାର୍ଟ 3 ନାଉନ୍ର ପ୍ରକାରଭେଦ ଯାହାକୁ ଇଂଲିଶରେ କାଇଣ୍ଡସ୍ ଅଫ୍ ନାଉନ୍ ବା ଟାଇପ୍ସ ଅଫ୍ ନାଉନ୍ ବୋଲି କୁହାଯାଏ ସେହି ବିଷୟରେ ଆଲୋଚନା କରିବା। ଯେଉଁମାନେ ନାଉନ୍ ପାର୍ଟ 1 ପାର୍ଟ 2 ଭିଡ଼ିଓ ଦେଖି ନାହାନ୍ତି ପ୍ରଥମେ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖି ନିଅନ୍ତୁ। ତାପରେ ଏହି ପାର୍ଟ 3 ଭିଡ଼ିଓ ଦେଖିଲେ ନାଉନ୍ ବିଷୟରେ ଅଧିକ ଧାରଣା ପାଇପାରିବେ। Let's start. Kinds of noun. There are 5 kinds of noun which are given below. 5 ପ୍ରକାର ନାଉନ୍ ଅଛି ଯାହା ତଳେ ଦିଆଗଲା। First one is common nouns, second proper nouns, third material nouns, fourth collective nouns, fifth abstract nouns. ଏବେ ପିଲାମାନେ ଆମେ କମନ୍ ନାଉନ୍ ବିଷୟରେ ପଢ଼ିବା ଯାହାକୁ ଓଡ଼ିଆରେ ଜାତିବାଚକ ସଂଜ୍ଞା ବୋଲି କୁହାଯାଏ। What is common noun? A name given to a class of people, things or animals is called common noun. ତାକୁ ଓଡ଼ିଆରେ ବୁଝିଲେ ଲୋକ ଜିନିଷ ଏବଂ ପଶୁମାନଙ୍କର ବର୍ଗକୁ କମନ୍ ନାଉନ୍ କୁହାଯାଏ। Or common noun is not the name of any particular person or place. ଏଠି ସେ ପୁଣି କ'ଣ କହିଲା ଯେ କମନ୍ ନାଉନ୍ କେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ କିମ୍ବା ସ୍ଥାନକୁ ସୂଚାଏ ନାହିଁ। ଫର୍ ଏକ୍ଜାମ୍ପଲ୍, ସୁନୀଲ ଇଜ୍ ଏ ନାଇସ୍ ବୟ। ଏଠି ଦେଖ ବୟ ତଳେ ମୁଁ ଅଣ୍ଡରଲାଇନ୍ କରିଦେଇଛି। ବୟ ପର୍ସନ୍ ଅନ୍ତର୍ଗତ ଯାଉଛି, ତେଣୁ ଏଠି ବୟ ହେଉଛି କମନ୍ ନାଉନ୍। ଠିକ୍ ସେମିତି ଏକ୍ଜାମ୍ପଲ୍ 2 ଦେଖ, ଦେୟାର ଇଜ୍ ଏ ବୁକ୍ ଅନ୍ ଦ ଟେବୁଲ୍। ଏଠି ଦେଖ ବୁକ୍ ଅଛି ଆଉ ଟେବୁଲ୍ ଅଛି, ଏଇ ଦୁଇଟି ଥିଙ୍ଗସର ଅନ୍ତର୍ଗତ, ତେଣୁ ସେଗୁଡ଼ିକ ମଧ୍ୟ କମନ୍ ନାଉନ୍ରେ ଗଲା। ନେକ୍ସଟ, ଦିଲ୍ଲୀ ଇଜ୍ ଏ ବିଗ୍ ସିଟି। ଏଠି ଦେଖ ସିଟି କହିଲେ ସହର, ପ୍ଲେସ୍ରେ ଗଲା। ନେକ୍ସଟ, କାଉଜ୍ ଆର୍ ଅରସିପ୍ଡ ଇନ୍ ଇଣ୍ଡିଆ। କାଉଜ୍ କହିଲେ ଗୋଟିଏ ପଶୁର ଗୋଷ୍ଠୀକୁ ବୁଝଉଛି। ଗାଈମାନଙ୍କର ଗୋଷ୍ଠୀ କାଉଜ୍, ତେଣୁ ସେ ମଧ୍ୟ କମନ୍ ନାଉନ୍ ଅନ୍ତର୍ଗତ। ଆନିମଲ୍ସ କାଟାଗୋରୀ ସେ ଗଲା। ନୋଟ୍, କମନ୍ ନାଉନ୍ସ need not be written with capital letters except in the beginning of the sentences. ଆମେ ଏଠି ଗୋଟିଏ ସୂଚନାକୁ ମନେ ରଖିବା ଯେ ଯେତେବେଳେ ଆମେ କମନ୍ ନାଉନ୍କୁ ଲେଖିବା ତାର ପ୍ରଥମ ଲେଟରଟି କ୍ୟାପିଟାଲ ହେବ ନାହିଁ, କେବଳ ସେଣ୍ଟେନ୍ସ ଆରମ୍ଭରେ ହିଁ କ୍ୟାପିଟାଲ ଲେଟର ଲେଖାଯାଏ। ପିଲାମାନେ ଚାଲ କମନ୍ ନାଉନ୍ ବିଷୟରେ ଆମେ ଅଧିକ ଧାରଣା ପାଇବା ଏବଂ ଏହାପରେ ମୁଁ କେତେଗୁଡ଼ିଏ ଆକ୍ଟିଭିଟି ଦେଇଦେବି। ତୁମେ ସେଇ ଆକ୍ଟିଭିଟି ଗୁଡ଼ିକୁ କଲେ କମନ୍ ନାଉନ୍ ବିଷୟରେ ଅଧିକ ଧାରଣା ମଧ୍ୟ ପାଇପାରିବ। ଥ୍ୟାଙ୍କ ୟୁ ମାଇ ଡିୟର୍ ଚିଲଡ୍ରେନ୍।